ବାଇଲୋକ ନେଇ କିଛି ଜଣ ଜନତାଙ୍କୁ ଭ୍ରମିତ କରୁଛନ୍ତି। ପୁରୀର ବିକାଶ କାର୍ଯ୍ୟକୁ ସବୁ ସ୍ତରରେ ସହଯୋଗ କରିବା ଉଚିତ। ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ସମର୍ଥନ କରିବା ଆବଶ୍ୟକ ରହିଛି। ପୁରୀରେ ସେବାୟତଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲୋଚନା। ସେବାୟତ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ବାସଗୃହ ଓ ଦକ୍ଷତା ବିକାଶ ସମ୍ପର୍କରେ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଖାସ କରି ପୁରୀ ଶ୍ରୀମନ୍ଦିରର ଐତିହ୍ୟ କରିଡର ଓ ପୁରୀର ବିକାଶମୁଖୀ କାର୍ଯ୍ୟକୁ ସବୁ ସ୍ତରରେ ସହଯୋଗ କରାଯିବା ଉଚିତ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶମୂଳକ କାର୍ଯ୍ୟ ଓ ଜାତୀୟ ଐତିହ୍ୟ ପ୍ରାଧିକରଣର ବାଇଲୋକୁ ନେଇ କେତେଜଣ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, କିନ୍ତୁ ସମସ୍ତ ଅନୁଷ୍ଠାନ, ରାଜ୍ୟ ଓ କେନ୍ଦ୍ର ସରକାର ଏହି ବିକାଶମୂଳକ କାର୍ଯ୍ୟକୁ ସହଯୋଗ କରିବା ଆବଶ୍ୟକ ଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଉ ଆମେ ଏଇଠି ମନ୍ଦିରର ସଂସ୍କାର ପଡ଼ିଥିବା ଯେ ଇନ୍ଦ୍ରଦ୍ୟୁମ୍ନ କହିଥିଲେ ପ୍ରଭୁଙ୍କ ପାଖରେ ଯେ ମୋର ବଂଶର କେହି ନ ରହିଯାଉ, ଯେ ମୁଁ କ'ଣ କରିଥିଲି, ମୁଁ ସେ ଓଡ଼ିଆ ସଂସ୍କାରର ଅନୁଯାୟୀ ମୋତେ ଏ ପ୍ରକାର କେବେ ମୋର ମତିଭ୍ରମ ନ ହେଇଯାଉ ଯେ ମୋର କ'ଣ ଯୋଗଦାନ ରହିବ। ଏଇଟା ଭକ୍ତମାନଙ୍କର ଆବେଗ ବଳରେ ବ୍ୟବସ୍ଥା ଚାଲିଛି, ଚାଲିଥିବ। ବାକି ଆମେ ସମସ୍ତେ ନିମିତ୍ତ ମାତ୍ର, ଯିଏ ଯେତେବେଳେ ବ୍ୟକ୍ତି ସହ ୟା ସମୂହ ସହ ଭଲ କାମ କରିବ ତାକୁ ସହଯୋଗ କରିବାର ଆବଶ୍ୟକତା, ଯେଟା କ୍ରିୟାନ୍ୱୟନ କରିବା ଦରକାର। ପୁରୀ ସର୍କିଟ୍ ହାଉସରେ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେବାୟତଙ୍କ ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି ଧର୍ମେନ୍ଦ୍ର। ମୂଳ ପ୍ରସଙ୍ଗ ହେଲା ମହାପ୍ରଭୁଙ୍କର ଉପରେ ଥିବା ଆସ୍ଥା ଓ ଆସ୍ଥାକୁ ଯୋଡ଼ୁଥିବା ସେବାୟତ ବନ୍ଧୁମାନେ, ତାଙ୍କ ପାଇଁ ବି ମହତ୍ଵ ଦେବାର ଆବଶ୍ୟକତା ଅଛି। ଗୁଡ଼ିଏ କଥା ଆଜି ଆଲୋଚନା ହେଇଛି, କିଛି ଦାୟିତ୍ୱ ମୁଁ ନିଜେ ବି ତାଙ୍କୁ ଆଶ୍ୱସ୍ତ କରିଛି ନେବା ପାଇଁ। ଏସବୁ କଥାଗୁଡ଼ିକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅବଗତ ବି କରାଯିବ। ପ୍ରଭୁ ଜଗନ୍ନାଥ ହେଲା ବିଶ୍ୱ ମାନବର ହୃଦୟର ହେଉଛି ଆତ୍ମା, ଆଉ ତାଙ୍କ ଅନୁଷ୍ଠାନ କେମିତି ଶୃଙ୍ଖଳିତ ହେବ ସେଇଟା ହେଉଛି ଛତିଶାନୀ ଯୁଗର ସଦାସର୍ବଦା ଇଚ୍ଛା। ସେଇ ଇଚ୍ଛାକୁ ନେଇକରି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ କିଛି ଇଚ୍ଛା ପ୍ରକାଶ କଲେ ଯେ ସେବାୟତମାନଙ୍କର ସମସ୍ୟା ଏବଂ ମନ୍ଦିର ସମସ୍ୟା ବିଷୟରେ କିଛି ଆମ ସହିତ ଭାବ ବଣ୍ଟନ କରିବା ପାଇଁ, ସେଇ ଉଦ୍ଦେଶ୍ୟ ରଖି ସେ ଆଜି ଆମର ଛତିଶାନୀ ଯୁଗ ସହିତ ଏକ ଆଲୋଚନା କଲେ। ବାସଳି ସାହି ମୁଦୁଲି ଜାଗାଠାରେ ଗେଲ୍ ଗ୍ୟାସ୍ ଲିମିଟେଡ୍ର କର୍ପୋରେଟ୍ ସାମାଜିକ ଦାୟିତ୍ୱ ଅନ୍ତର୍ଗତ ନବୀକରଣ ହୋଇଥିବା କଲ୍ୟାଣ ମଣ୍ଡପର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ ଝାଡ଼େଶ୍ୱର କ୍ଲବ କମ୍ୟୁନିଟି ସେଣ୍ଟରର ଶୁଭ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର। ପୁରୀ ଗସ୍ତ ପୂର୍ବରୁ ରାଜଧାନୀରେ ଗଜପତି ମହାରାଜଙ୍କୁ ସାକ୍ଷାତ କରିଥିଲେ କେନ୍ଦ୍ରମନ୍ତ୍ରୀ। ବୈଠକରେ କେନ୍ଦ୍ରମନ୍ତ୍ରୀଙ୍କ ସହ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ବରିଷ୍ଠ ବିଜେପି ନେତା ସମ୍ବିତ ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।